कि नहीं मैं आ गया सर ये ଆପଣ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏହା ପୁରୀର ଦୃଶ୍ୟ। ଜଣେ ସାମ୍ବାଦିକକୁ ହିଁ ଖାକି ପିନ୍ଧିଥିବା ବାବୁ ଜଣକ ଗୋଇଠା ମାରିବାକୁ ଆସୁଥିଲେ ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ। ସାମ୍ବାଦିକର ଏତିକି ଦୋଷ, ସିଏ ମାସ୍କ ପିନ୍ଧିନଥିଲା। ହଁ, ଏଇଟା ବି ତାଙ୍କର ଭୁଲ, କିନ୍ତୁ ଏଇ ଖାକି ପିନ୍ଧିଥିବା ପୋଲିସ ବାବୁଙ୍କର କ'ଣ କିଛି ଭୁଲ ନାହିଁ? ଯିଏ ଏତେ ଖରାପ ଭାଷା ପ୍ରୟୋଗ କରୁଛନ୍ତି ଆଉ ଜଣେ ସାମ୍ବାଦିକକୁ ଗୋଇଠା ମାରିବା ପାଇଁ ଆସୁଛନ୍ତି। ଠିକ୍ କେଉଁଟା ଭୁଲ କେଉଁଟା ଆପଣ ହିଁ ଡିସାଇଡ୍ କରନ୍ତୁ। ଆପଣଙ୍କ ଖବର ଆପଣଙ୍କ ସାଥିରେ ସବୁ ସ୍ଥିତିରେ। ମୁଁ ବର୍ତ୍ତମାନ ଲାଇଭରେ ଅଛି। ନିଅ ନିଅ ଗାଡ଼ି ଦେଖିବା ନିଅ। ନା ନା ସାର୍ ବହୁତ ହେଲା। ହଁ କୁହନ୍ତୁ କୁହନ୍ତୁ, ମୁଁ ସାର୍ ଲାଇଭରେ ଅଛି।